ସାଇବେରିଆରୁ ଉଡ଼ି ଆସନ୍ତି ହଜାର ହଜାର ବିଦେଶୀ ପକ୍ଷୀ। ଏହା ଆଜିକାଲିର କଥା ନୁହେଁ। ପ୍ରତ୍ୟେକ ବର୍ଷ ମୌସୁମୀ ସୂଚନା ନେଇ ସୁଦୂର ସାଇବେରିଆରୁ ଯାଜପୁର ଧାନମଣ୍ଡଳ ଷ୍ଟେସନ ବଜାରକୁ ଉଡ଼ି ଆସନ୍ତି ଏହି ବିଦେଶୀ ପକ୍ଷୀଗଣ। ଚଳିତ ମାସ ଚବିଶ ତାରିଖ ଦିନ ପରଠାରୁ ବିଦେଶୀ ପକ୍ଷୀଙ୍କ ଆସିବା ସଂଖ୍ୟା ଧୀରେ ଧୀରେ ବଢ଼ିଛି। ସ୍ଥାନୀୟ ଲୋକେ କୁହନ୍ତି, ବିଦେଶୀ ପକ୍ଷୀଙ୍କ ସମାଗମ ଦେଖି ଆମେ ବେଶ ଆନନ୍ଦିତ ଥାଉ ଓ ତା ସହ ବର୍ଷା ଏବଂ ମୌସୁମୀ ଆସିବାର ସୂଚନା ପାଇଥାଉ। ଚାଷୀ ଭାଇ ତାର ଚାଷ କାମ ଆରମ୍ଭ କରିଥାଏ। ଏହି ବିଦେଶୀ ପକ୍ଷୀଙ୍କୁ ସାଇବେରିଆନ୍ ପକ୍ଷୀ ବା ଗେଣ୍ଡାଳିଆ ବୋଲି ଲୋକେ କୁହନ୍ତି। ଏମାନେ ଦେଖିବା ପାଇଁ ଧଳା ରଙ୍ଗର। ଏମାନେ ଧାନମଣ୍ଡଳ ସ୍ଥିତ ଷ୍ଟେସନ ବଜାର, ତହସିଲ କାର୍ଯ୍ୟାଳୟ, ବଡ଼ ବଡ଼ ବୃକ୍ଷମାନଙ୍କରେ ବାସ କରନ୍ତି। ଆସନ୍ତୁ ଜାଣିବା ସ୍ଥାନୀୟ ସମାଜସେବୀ ଓ ପକ୍ଷୀ ସୁରକ୍ଷା ମଞ୍ଚ କ'ଣ କୁହନ୍ତି। ଠିକ୍ ମୌସୁମୀର ଆରମ୍ଭରେ ଆସନ୍ତି ଆଉ ଡିସେମ୍ବର ବେଳକୁ ସେମାନେ ପୁଣି ଚାଲିଯାଆନ୍ତି। ଏଇଟା ଆମେ ବହୁତ ଛୋଟ ଦିନଠୁ ଦେଖି ଦେଖିକି ଆସୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଯେ ଚାଷୀମାନେ ସେମାନଙ୍କର ଆଗମନରେ ଚାଷୀମାନେ ଜାଣିଦିଅନ୍ତି ଯେ ଆମେ ଚାଷ କାମ କରିବୁ। ପହରଦିନ ଆସିଛନ୍ତି ମାନେ ଆମେ ଚାଷୀ ଭାଇମାନେ ସମସ୍ତେ ଏବେ ପ୍ରସ୍ତୁତ ହୋଇଗଲେଣି ଯେ ବର୍ଷା ନିଶ୍ଚିତ ଭାବରେ ହେବ। ଏଠି ଆଉ ବର୍ଷା ନ ହେବାର ସନ୍ଦେହର କିଛି ଅବକାଶ ନାହିଁ। ତେଣୁ ସେମାନେ ଆସିବା ଦ୍ୱାରା ଆମ ଅଞ୍ଚଳ ବି ବହୁତ ଗୋଟେ କିଚିରି ମିଚିରି ଶବ୍ଦରେ ମୁଖରିତ ହୋଇଯାଏ। ସେତେବେଳେ ଚଢ଼େଇମାନଙ୍କୁ ଆସିବା ଭୁଲ ହୁଏ ନା, କାହିଁକିନା ଯେତେବେଳେ ଆମେ ଦେଖୁ ଚଢ଼େଇମାନେ ଆସି ଧାନମଣ୍ଡଳରେ ଆସି ଗଛରେ ବସନ୍ତି ଯେ ମୌସୁମ ଆସିଗଲା ବେଳେ ଆମେ ନିଶ୍ଚିତ ସ୍ଥିର ହୋଇଯାଉ। ସେଠୁ ଚାଷୀମାନେ ଫଳ ଲଙ୍ଗଳ ଧରି ବିଲ କାମ କରିବାକୁ ଯାଆନ୍ତି। ରଜପୁରରୁ ଆସିଗଲେ ମୌସୁମ ଆସିଲେ ତା'ପରେ ଡିସେମ୍ବର ମାସ ଜାନୁଆରୀ ମାସ ଚଢ଼େଇମାନେ ଛୁଆ ଦେଇକି ଛୁଆକୁ ସାଙ୍ଗେ ନେଇ ପଳାଇବେ। ଦେଖୁଛୁ ଆମେ ବହୁତ ଦିନ ଆମ ପୂର୍ବପୁରୁଷମାନେ କହିଆସୁଛନ୍ତି ଧାନମଣ୍ଡଳରେ ଚଢ଼େଇମାନଙ୍କୁ ସୁରକ୍ଷା ଦିଆଯାଏ। ଚଢ଼େଇମାନେ ଆସି ଯେଉଁଟାକୁ ମାଲେସିଆରେ ସେ ଧାନ ରହନ୍ତି ସେମାନଙ୍କୁ ସୁରକ୍ଷା ପାଇଁ ଆମ ବଜାର କମିଟି ସଚେତନ, ଫରେଷ୍ଟ ବିଭାଗ ସଚେତନ, ପୋଲିସ ବିଭାଗ ସଚେତନ, ସମସ୍ତେ ସଚେତନ ତାଙ୍କ ସୁରକ୍ଷା ଦିଅନ୍ତି। ବିଦେଶୀ ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ ସହ କୋଳାହଳ ସାଙ୍ଗକୁ ଧାନମଣ୍ଡଳ ଷ୍ଟେସନର ରେଳଗାଡ଼ି ଶବ୍ଦ ଅତି ଆନନ୍ଦିତ କରିଥାଏ ପୁରା ଅଞ୍ଚଳକୁ। ଧାନମଣ୍ଡଳ ଲୋକେ ପକ୍ଷୀଙ୍କୁ ଅତିଥି ଭାବେ ସ୍ୱାଗତ କରିଥାନ୍ତି। ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ବିଦେଶୀ ସାଇବେରିଆନ୍ ପକ୍ଷୀଙ୍କ ଭିଡ଼ ଜମିଥାଏ। ପରେ ପରେ ସେମାନେ ଧାନମଣ୍ଡଳ ଅଞ୍ଚଳରେ ରହିବା ସହ ଅଣ୍ଡା ଦେଇ ବଂଶ ବିସ୍ତାର କରି ଡିସେମ୍ବର ମାସ ବେଳକୁ ନିଜ ସୁଦୂର ସାଇବେରିଆକୁ ଉଡ଼ି ଯାଇଥାନ୍ତି। ହଜାର ହଜାର ସଂଖ୍ୟାର ବିଦେଶୀ ଚଢ଼େଇମାନଙ୍କ ପ୍ରତି ସ୍ଥାନୀୟ ତହସିଲ ପ୍ରଶାସନ, ପୋଲିସ କୁହନ୍ତୁ, ବନ ବିଭାଗ କୁହନ୍ତୁ କି ବଜାର କମିଟି କଥା ସମସ୍ତେ ଯତ୍ନବାନ ଥାନ୍ତି। ସ୍ଥାନୀୟ ଲୋକେ ପକ୍ଷୀମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏକ ପକ୍ଷୀ ସୁରକ୍ଷା ମଞ୍ଚ ଗଠନ ମଧ୍ୟ କରିଛନ୍ତି। ପକ୍ଷୀମାନଙ୍କ ଛଅ ମାସ ରହଣିକୁ ଆଖି ଆଗରେ ରଖି ବେଶ ସଚେତନ ଥାନ୍ତି ଉଭୟ ପ୍ରଶାସନ ଓ ସାଧାରଣ ଲୋକେ। ଆମର ଯେଉଁ ରେଲୱେ ଷ୍ଟେସନ ଅଛି ସେ ଗଛ ଉପରେ ବସବାସ କରନ୍ତି, ରୁହନ୍ତି ସେଠି, ଏବଂ ଆମ ତହସିଲରେ କିଛି ବି ବସବାସ କରନ୍ତି। ଏବଂ ଏଇ ଯେଉଁ ପକ୍ଷୀମାନେ ଆସିଲେ ଏ ଅଞ୍ଚଳର ଲୋକମାନେ ଜାଣନ୍ତି ଏବଂ ଅନୁଭବ କରନ୍ତି ଆମର ଏଠି ମୌସୁମୀ ଆସିଲା ଏବଂ ସେହି ମୁତାବକ ଚାଷବାସ କାର୍ଯ୍ୟ ଆରମ୍ଭ ହୁଏ। ଏବଂ ଏଠି ପକ୍ଷୀମାନେ ଆସିଲା ପରେ ଏ ଅଞ୍ଚଳରେ ମଧ୍ୟ ମନୋରମ ପରିବେଶ ସୃଷ୍ଟି ହୁଏ, ସମସ୍ତେ ଖୁସି ହୁଅନ୍ତି, ଯାହାଫଳରେ ଆସ୍ତେ ଆସ୍ତେ ଲୋକ ସଚେତନ ହେଲେଣି। କିନ୍ତୁ ଏଥିପ୍ରତି ଟିକିଏ ବନ ବିଭାଗ ଯଦି ଅଧିକା ନଜର କରନ୍ତା ତାହେଲେ ଆଉ ଟିକିଏ ସେମାନଙ୍କର ସଂଖ୍ୟା ବଢ଼ନ୍ତା, ଯେ ସେମାନେ ବିଲୁପ୍ତ ହୁଅନ୍ତେନି ପ୍ରାୟ। ନାଇଁ, ଏଇଟା ଗୋଟେ ଅନାଦି କାଳର ଘଟଣା, ଯାହା ଚାଷୀକୂଳମାନେ କୁହନ୍ତି ଆମେ ସେସବୁ ଶୁଣୁଥିଲୁ ଏବଂ ଦେଖୁଛୁ ମଧ୍ୟ ଏବେ ଆଖିରେ, ଯେ ଯେମିତି ମାନେ ଅକ୍ଷିତୃତୀୟ ଆସିଯାଏ, ଚାଷୀମାନଙ୍କର ପାଗ ଅନୁକୂଳ ହୁଏ ଏବଂ ଅକ୍ଷିମୁଠି ନେଇକି ସେମାନେ ଯାଆନ୍ତି, ତା ପରେ ପରେ ଆସି ସଙ୍କେତ ଆସେ ଯେଉଁ ରଜ ରଜସ୍ୱଳା ହେବାର ସମୟରେ, ଯେତେବେଳେ ଆକାଶରେ ଯେଉଁ କଳାହାଣ୍ଡିଆ ମେଘର ମେଘାଚ୍ଛନ ଟିକେ ମଳାଏ ମଳାଏ ଜାଗାରେ ଦେଖାଯାଏ, ଠିକ୍ ସେହି ସମୟରେ ଏମାନେ ତାଙ୍କର ଦିଗ ବାରି ସେ ଚାଲି ଆସନ୍ତି, ନିଜ ସ୍ଥାନକୁ ପଳାଇ ଆସନ୍ତି। ସୁରପଲ୍ଲୀକୁ ଶୁଭ ସଙ୍କେତ ଦେବା ସହ ପରିବେଶକୁ ଆନନ୍ଦିତ କରୁଥିବା ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଉଭୟ ବନ ବିଭାଗ ଓ ସୁରକ୍ଷା ସମିତି ଅଣ୍ଟା ଭିଡ଼ିବା ଆବଶ୍ୟକ ରହିଛି। ପବିତ୍ର ସାମଲ କରି ରିପୋର୍ଟ, ଅର୍ଗସ ନ୍ୟୁଜ।